ସାମ୍ନାକୁ ଆସିଲା ଫୋର୍ବସ୍ର ଟପ୍ ଟେନ୍ ସବୁଠୁ ବେଶୀ ଆୟ ପାଉଥିବା ଅଭିନେତାଙ୍କ ଲିଷ୍ଟ। ରାଙ୍କ ୱାନ୍ରେ ଅଛନ୍ତି ଡ୍ୱେନ୍ ଜନ୍ସନ୍। ସେହିପରି ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି ହଲିଉଡ୍ ଅଭିନେତା ରିଆନ୍ ରେନାଲ୍ଡସ୍ ଓ ମାର୍କ ୱାଲବର୍ଗ। ତେବେ ସବୁଠାରୁ ଖାସ୍ କଥା ହେଉଛି ଏହି ତାଲିକାରେ ବଲିଉଡ୍ର ଅକ୍ଷୟ କୁମାର ଷଷ୍ଠ ସ୍ଥାନରେ ଅଛନ୍ତି। ସେ ଏହି ତାଲିକାରେ ନିଜର ସ୍ଥାନ ସୃଷ୍ଟି କରିଥିବା ଏକମାତ୍ର ବଲିଉଡ୍ ଆକ୍ଟର। ସେ 362 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ତେବେ ଏହି ତାଲିକାରେ ସାମିଲ ଅଧିକାଂଶ ଅଭିନେତାଙ୍କ ଇନକମ୍ ପ୍ରଡକ୍ଟ ଏଣ୍ଡୋର୍ସମେଣ୍ଟ ଯୋଗୁଁ ହୋଇଛି। ସେହିପରି ଏଣ୍ଡୋର୍ସମେଣ୍ଟ ମାମଲାରେ ଅକ୍ଷୟ ବି ପଛରେ ନାହାନ୍ତି। ଏବେ ଯାଏଁ ତାଙ୍କର ଏକାଧିକ ଫିଲ୍ମ କରିବା ସହ ଏବେ ବି ଅନେକ ଫିଲ୍ମ ପାଇପ୍ଲାଇନ୍ରେ ରହିଛି। ଟଏଲେଟ୍ ଫେମ୍ ଅକ୍ଷୟ ଏବେ ୟୁକେରେ ବେଲ୍ ବଟମ୍ର ସୁଟିଂ କରୁଛନ୍ତି। ସେହିପରି ଖିଲାଡ଼ି ମାଷ୍ଟରଙ୍କ ଲକ୍ଷ୍ମୀ ବମ୍, ସୂର୍ଯ୍ୟବଂଶୀ, ପୃଥ୍ୱୀରାଜ ଅତରଙ୍ଗରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।